ମାଛଟା କହୁଛି ଯଦି ଖାଇବ ତାପରେ ତା ନାଁଟା ତମେ ଜାଣିଛ ନାଁଟା କହିବ ଖାଇଗଲେ ବର୍ତ୍ତମାନ ରିଲ୍ସ ହବ ବୋଲି ଦେଖନ୍ତୁ ଆମର ସଜା ସଜି ଚାଲିଛି ଝିଅର ନଗ ବୋଲି ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆପଣମାନେ ଦେଖି ଚାଲନ୍ତୁ ଆଜିର ବ୍ଲଗ ଏବେ ଯାଉଛୁ ଚୁନା ଏବେ ଚୁନା ମାଛ ଏବେ ଦେଖା ହବ ମାଛ ମାର୍କେଟରେ ଚୁନା ମାଛ ଆଜିର ଖେଳ ହଉଛି ଚୁନା ମାଛ ଆପଣ ଡେରି ନକରି ଆଗକୁ ବଢି ଚାଲନ୍ତୁ ଆଗକୁ ବଢି ଚାଲ ମାଛ ଅଛି ଆମର ସେଇ ଚୁନା ମାଛଟା ନବୁ କେତେ କହିଲା ରେଟ୍ ସେ ଚୁନା ମାଛର 280 ଟଙ୍କା କେଜି ଚିଙ୍ଗୁଡ଼ି ପଚାରୁନି ଚିଙ୍ଗା ଚିଙ୍ଗା ବର୍ତ୍ତମାନ ପାଇଁ ଦେଖିପାରୁଥିଲେ ଲୁଗା ଫୁଗା ପିନ୍ଧା ଯାଉଛି ଦେଖନ୍ତୁ ଭିଲିଆନ ଭଲ କରିବା ବୋଲି ପୁରା ନିଶ ଫିସ କରିଦେଇନି ଇଏ କ'ଣ ଏପଟେ ପଣା ହେଲେ କ'ଣ ଗୋଟେ ନିଶ ବର୍ତ୍ତମାନ ରିଲ୍ସ ହବ ବୋଲି ଦେଖନ୍ତୁ ଆମର ସଜା ସଜି ଚାଲିଛି ଝିଅର ଭଲ ହବ ବୋଲି ଚୁନା ମାଛ ଆଇଥିଲା ବର୍ତ୍ତମାନ ମୋର ପୁରା ଘଣ୍ଟେ ଏଇଥିରେ ବାଛିବାକୁ ଖାଲି କାହିଁ ପଳେଇଲେ ଆଉ ଭାରି କଷ୍ଟ ସେ ଆଣିବ ବୋଲି ଖାଇବା ବଡ଼ ମାଛ ଚୁନା ମାଛ ଟେଷ୍ଟି ହେଲ୍ଦି ସେଥିପାଇଁ ଆଣିବ ବୋଲି କିନ୍ତୁ ମୁଣ୍ଡ ପୁରା ଟେନସନ୍ ହେଇଗଲି ବାଛିବା ପାଇଁ ବାଛି ତ ଆସୁନି ଆମେ ଏମିତି ପ୍ରକାର ଖାଲି କାତି ତାକୁ ଛଡ଼େଇ ଦେଇକି ଆଉ କାତି ତ ବେଶୀ ନାହିଁ ଏମିତି କରିଦେଉଛୁ ଯାହା ହେବ ଆଉ ଏବେ ପଛ ଆମର ସରିଗଲା ଟିକେ ଭଲ ଭାବରେ ଧୋଇ ନେବା
ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ମାଛ ପୁରା ମୃଦ କରିଯାଇଛି, ପଥା କହି ସାରିଛି, ଦେଖିବା ଭଳିଆ ସୁନ୍ଦର, କେତେ ସୁନ୍ଦର ଆଖି ଖାଲି ମାରୁଛନ୍ତି, କ'ଣ କହୁଛ ଭାଇ, ଆଖି ମାରୁଛନ୍ତି ନା, ଲୁଣ ହଳଦୀ ପକେଇ ଚାଲନ୍ତୁ, ଭଳି ନେବା ସବୁଠୁ କଡ଼େଇ ଆମର ପାଚି ଯାଇଛି ପୁରା, ବର୍ତ୍ତମାନ ପାଇଁ ଆମେ ଦେଖିନବା ଆମ ଭାଇ ବନ୍ଧୁ ମାନେ କଣ କରୁଛନ୍ତି ସବୁ କିଚେନ ରୁମରେ ଆସନ୍ତୁ, ଦେଖିବା ଭାଇ ମାନେ କଣ କରୁଛନ୍ତି, ଭାଇ କଣ ଚାଲିଛି ସବୁ ଦେଖନ୍ତୁ, ଏଠି କଣ ଚାଲିଛି ଆପଣ ମାନେ ଦେଖନ୍ତୁ, ଦେଖି ଚାଲନ୍ତୁ ଏଠି ହଉଛି ଏକାଳେ ଗ୍ରାଇଣ୍ଡିଂ କରାଯିବ ନା, ଚୁନା ମାଛକୁ ବାଟଣ ଦିଆ ହେଇକି ଆଜି ଆମର ହଉଛି ନ୍ୟୁଜ୍ ପାଇକି ପିଲା ଲୋକ ତ ଆମେ ଏଠି ହଉଛି ଆମ୍ବୁଲଟା ସ୍ପେଶାଲ ବତୁଲି ହେଇଛି, ଆଉ ଏଠି ଦେଖିପାରୁଥିବେ ସୋରିଷ ଜିରା ଆଉ ଶୁଖିଲା ଲଙ୍କା ଇଏ ସବୁ ଗ୍ରାଇଣ୍ଡିଂ କରାଯିବ, ଭାଇ ମାନେ ଆମର କମେଣ୍ଟରେ ଲେଖିବେ ମାଛର ନାଁ, ଆମେ ତ ଜାଣିନୁ ଏ ମାଛର ନାଁ, ମାଛର ନାଁଟା ଟିକେ କମେଣ୍ଟ କରିବେ ବର୍ତ୍ତମାନ ଭାଇ, ଭିଡ଼ିଓ ଦେଖିଲା ପରେ ଟିକେ କମେଣ୍ଟ କରି ଜଣାଇବେ, ଆମେ ତ ଏଠି କେତେ ପ୍ରକାର ମାଛ ଖାଇଲୁଣୁ କିନ୍ତୁ ନାଁ ଜାଣିନୁ, ଲାଷ୍ଟ ଥରକ ପଚାରିଥିଲି କିନ୍ତୁ କେହି କହିପାରିନଥିଲେ ମାଛର ନାଁ, କିନ୍ତୁ ଏଠି କାନାଡ଼ାରେ କହିଥିଲେ ଏଇଟା ବାଙ୍ଗଡ଼ା ମାଛ, କିନ୍ତୁ ଏଠି କ'ଣ ଆମେ ମୁଁ ତ ଭାବୁଛି ଏଟା ବୋଧେ ବାଲିଗିରିଟା ଭଳିଆ ଦେଖାଯାଉଛି, ମାଛ ସେମିତି କହିପାରିବନି, ମାଛଟା କହୁଛି ଯଦି ଖାଇବ ତାପରେ ତା ନାଁଟା ତମେ ଜାଣିଦେବ, ଦେଖି ନାଁଟା କହିବ ଏଠି ଖାଇକି ଦେବ ପାଟି ଭଲ କଲା ସେ ଆଉ ନ ଖାଇପାରିକି ମାଛ ଚୋରି ଖାଇଦେଲେ, ଭାଇ ମୁଁ ଏକୁଟିଆ ସବୁ ଖାଇଦେବି ତମକୁ ଲାଗୁଛି, ଏବେ ତ ସାଙ୍ଗମାନେ ଦେଖିଲେ, ଏବେ ଦେଖନ୍ତୁ ଆମେ ଟକାଟା କେମିତି କଣ ହଉଛି, ଆପଣ ଯଦି ଭିଡିଓ କଣ୍ଟିନ୍ୟୁ କରନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ମାଛ ପତା ପୁରା ସମ୍ପୂର୍ଣ୍ଣ ସରିଯାଇଛି, ଆଉ ଏପଟେ ଦେଖିପାରିବେ ତେଲଟା ବର୍ତ୍ତମାନ ପଡିଛି, ଆଉ ଏଠି ଭାଇ ଆମର ଆଳୁ ଭାଜି ରଖି ଦେଇଛନ୍ତି, ଭାଇ ଆମର ରୋଷେଇ ଆଜି, ଏ ଭାଇ ଆମର ସେଦିନ ତାଙ୍କ ମୁଣ୍ଡକୁ ଦେଖନ୍ତୁ, ଆଉ ତାପରେ ଦେଖିପାରୁଥିବେ ଏଇଟା ହଉଛି ଟିକେ ଗରମ ହେଇକିରି ସୋରିଷ ଦିଆ ବାଟଣଟାକୁ ପୁରା ଫୁଟଣ ଦିଆ ହେଇକି ରଖାହେଇଛି, ଏପଟେ ଏଠି ମସଲା ରହିଲା ସବୁ ଏମିତି ବର୍ତ୍ତମାନ ମସଲାଟା ରେଡ଼ି କରାଯିବ, ଦେଖି ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ କୋଭଳିଆ ମାଳିଟାକୁ କଥା ଚାଲିଛି, ସୋରିଷ ବାଟଣ ଦିଆ, ମାଛ ତରକାରୀ, ବେସର ଖାଇବା ଆସ, ଚୁନା ମାଛ ଜଲ୍ଦି ଜଲ୍ଦି ଆସ, ଆମ ଘରକୁ ସମସ୍ତେ ପଳେଇ ଆସ, ଚୁନା ମାଛ ଖାଇବା ଆସ, ସାଙ୍ଗମାନେ ଜଲ୍ଦି ପଳେଇ ଆସ, କୋଭଳିଆ ମାଛ ଖାଲି ଆଖି ମାରୁଛନ୍ତି, ଏବେ ଆମର ପୁରା ତକାଟା ଫୁଟି ଆସିଛି, ଏବେ ବର୍ତ୍ତମାନ ଭାଇ ଆମର ପୁରା ମାଛ ପକେଇ ଚାଲୁଛନ୍ତି, ଭାଇ ଆମର ପକେଇ ଚାଲନ୍ତୁ, ଅଧା ଆମର ପକେଇ ସାରିଲୁଣି ବର୍ତ୍ତମାନ, ଆମେ ଟିକେ ସେଠି ରିଲ୍ସରେ ବ୍ୟସ୍ତ ଥିଲୁ, ଭାଇ ଆମର ମାଛ ପକେଇ ଚାଲୁଛନ୍ତି, ନା ଲେଟ୍ ହେଇଗଲି ଟାଇମିଂ, ଆଉ ସେଥିପାଇଁ ପୁରା ପେଟ ପୁରା ଖାଲି ଜଳିଲେ, ଆଉ କ'ଣ ଭାଇ କେମିତି କ'ଣ ଆଉ ଭଲ ରହିଛି ତ ଜଣାପଡ଼ିବ, ଖାଇସାରିଲା ପରେ ଆପଣମାନେ ଫିଡ଼୍ବ୍ୟାକ୍ ଦେବେ, ଆଉ ଖାଇଲା ଠିକ୍ ଆମେ ତ ରୋଷେଇଆ ଲୋକ, ଆପଣ ଫିଡ଼୍ବ୍ୟାକ୍ ଦେବେ ଖାଇଲା ବେଳେ, ଆଉ ଦେଖାଯିବ କ'ଣ ହେଉଛି, ଆଉ ଡେରି ନକରି ଆମେ ବର୍ତ୍ତମାନ ଖାଇଲା ଠିକ୍ ଦେଖା ହେବା, ଆଉ ଖାଇଲା ଠିକ୍ ଦେଖିବେ ଆପଣ କେମିତି କ'ଣ ଟେଷ୍ଟ ହେଇଛି ଚୁନା ମାଛ ତରକାରୀ ଆଜିର ବ୍ଲଗ୍ ଭାଇ, ହଁ ହଁ ହାଏ ଫ୍ରେଣ୍ଡ, ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଖାଇକି ବସି ହେଇଛୁ, ଆଉ ସବୁ ବି ଭଲ ହେଇଛି, ମୋ ଭାଇମାନେ ସବୁ ଖାଇଲଣି, ସେ ଟେଷ୍ଟଟା କହିବେ, ଆଉ ଇଏ ଭାଇ ଆମର ୟୁଟ୍ୟୁବର ଭାଇ ହେଇଛି, ଦେଖନ୍ତୁ ଦେଖନ୍ତୁ ଭାଇ ୟୁଟ୍ୟୁବର ଭାଇ ଇଏ, ଆଉ କ'ଣ ହେଇଛି, ଇଏ ଆମ ସାନ ଭାଇ ହେବେ ଲକ୍ଷ୍ମଣ, କାଳିଆ ଛଣ୍ଡା, ହଁ କାଳିଆ ଛଣ୍ଡା, ସେ କାହିଁ କିଛି କହିବେନି, ତାଙ୍କର ସେ ଖାଲି ମୁହଁ ପୋତିକି ଖାଇବା ଛଡ଼ା, ତାଙ୍କ ପାଟିରୁ କିଛି ବାହାରିବନି, ଆଉ ଏଇଭଳିଆ ଦେଖିପାରୁଥିବେ ଆପଣ ତ ଦେଖିଲେ ଚୁନା ମାଛ ତରକାରୀ ଅଛି, ଆଉ ସୋରିଷ ବାଟଣ ଦିଆ ହେଇଛି, ବେସରଟା ହେଇଛି, ଦେଖନ୍ତୁ ଟେଷ୍ଟଟା ଚୁନା ମାଛ,
ଆଉ ସାଙ୍ଗମାନେ ଆପଣ ଦେଖିଲେ ଆଉ କେମିତି କଣ ସବୁ ଟେଷ୍ଟ ଆଜି ଖାଇବାଟା କେମିତି କଣ ହେଇଛି ଭାଇ ଖୁସି ତାକୁ ଆଉ ମାଛ ତ କାଟି ହେଇଛି ଆପଣ ଦେଖିଥିଲେ ଭାଇ ତୁନା ମାଛ ଆଜ୍ଞା ଆମେ ଯାହା କହିଥିଲେ ସେୟା କରୁଛୁ ଆପଣ ଦେଖୁଥିବେ ଭାଇ ମୋର କହିବେ କଣ ଟେଷ୍ଟ କରିବେ ଆଇଥିବେ ଟେଷ୍ଟ ତ ପୁରା ଚୋଖା ପୁରା ଦେଖୁଛୁ ପୁରା ଆଠଟା କାଟି ହେଇଯିବ ତେଲ ମସଲା ବି ଅଧିକ ନୁହଁ ଆପଣ ଭିଡ଼ିଓ ଦେଖିଲେ ଆମର ତ ଆଜି ଆଇଁଷ ବଜାର ଏମିତି ଚାଲିଲା ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ବହୁତ ଭଲ ପାଇବା ବି ଆପଣ ମୋତେ ଦେଉଛନ୍ତି ଆଉ ବହୁତ ଖୁସି ଆପଣଙ୍କ ଭଲ ପାଇବା ନହେଲେ କେମିତି ଆଗକୁ ଯାଇପାରିବେନି ତେଣୁକରି ଆପଣଙ୍କ ଭଲ ପାଇବା ନିହାତି ଦରକାର ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ବା ଭିଡ଼ିଓଟିକୁ ଭଲ ଲାଗୁଛି ଆପଣ ଭିଡ଼ିଓକୁ ଲାଇକ୍ କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ରହୁଛୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସେଥିପର୍ଯ୍ୟନ୍ତ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ।